ଆଜି ଯେହେତୁ ଆମିଷ ବାରଟା ଥିଲା, ହଜବେଣ୍ଡଙ୍କ ପାଇଁ ତାଙ୍କ ପସନ୍ଦର ଚିଙ୍ଗୁଡ଼ି ତରକାରୀ ମସଲା ଦେଇକି ମୁଁ ରେଡ଼ି କରିନେଇଛି। ତାପରେ ଚାଲନ୍ତୁ, ଟିକେ ସ୍ପେଶାଲ ଗୋଟେ କିଛି ବନେଇଦେବା। ସବୁଦିନ ତ ପ୍ଲେନ୍ ରାଇସ୍ ଖାଉଛନ୍ତି, ତ ଆଜି ଲେମନ୍ ରାଇସ୍ ବନେଇବି ବୋଲି ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲରେ ଜିରା ଟିକେ, ସୋରିଷ ଟିକେ ଫୁଟେଇ ସାରିଲା ପରେ ବୁଟ ଡାଲି ଆଉ ବାଦାମକୁ ଭଲସେ ଭାଜିଦେଲି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ପିଆଜଟା ଅପସନାଲ୍ ଅଛି। ଆପଣମାନେ ସାଧା ବାରରେ ଖାଇଲେ ପିଆଜକୁ ସ୍କିପ୍ କରିପାରିବେ। ତା ସହିତ ଟିକେ ଲେମନ୍ ଫୁଡ଼୍ କଲର୍ ନେଇଗଲି। ଆଉ ତାପରେ ବନା ହେଇକି ରହିଥିବା ରାଇସ୍କୁ ମୁଁ ଦେଇଦେଇକି ଫାଳେ ଲେମ୍ବୁ ଚିପିଦେଲି ଆଉ ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ତ ରେଡ଼ି ହେଇଗଲା ମୋର ଟେଷ୍ଟି ଟେଷ୍ଟି, ୟମି ୟମି, ପୁରା ଝୁରଝୁରିଆ ଲେମନ୍ ରାଇସ୍ ରେଡ଼ି ହେଇଗଲା। ତା ସହିତ ଚିଙ୍ଗୁଡ଼ି ତରକାରୀ। ହଜବେଣ୍ଡ ଆସିଲା ପରେ ଅଫିସରୁ ଲଞ୍ଚ ବ୍ରେକ୍ରେ ମୁଁ ତାଙ୍କୁ ସର୍ଭ କରିଦେଲି ଆଉ ସେ ଖାଇକି ବହୁତ ଖୁସି ହେଲେ। ଆପଣମାନଙ୍କୁ କେମିତି ଦେଖାହେଉଛି ମୋର ଲେମନ୍ ରାଇସ୍ ସହିତ ଚିଙ୍ଗୁଡ଼ି ତରକାରୀ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଲାଇକ୍ ଗୋଟେ ଦେବେ ଆଉ ମୋର ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟ ସବୁ ମୋ ପାଇଁ ଲେଖିଦେବେ। ଆଜି ପାଇଁ ତ ରହିଲି, ଦେନ୍ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.